କୁହନ୍ତି ଅସହାୟକୁ ଭଗବାନ ଭରସା, ଆଉ ଏହାର ପ୍ରମାଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳିରେ। ଜରିପାଲ ତଳେ ଦିନେ ଦୟନୀୟ ଅବସ୍ଥାରେ ଦିନ କଟୁଥିଲା, ଆଉ ଏବେ ଦମ୍ପତିଙ୍କୁ ସା ହୋଇଛନ୍ତି ଛାତ୍ର ସଂଗଠନ। ନାହକ ସାହିର ଅସହାୟ ବୃଦ୍ଧ ଦମ୍ପତି କୁମର ଭୋଇ ଓ ଅନି ଭୋଇ, ଏତେ ବଡ଼ ଦୁନିଆରେ ସେମାନେ ଏକୁଟିଆ, ନିଜର କହିଲେ କେହି ନାହାନ୍ତି। ବୟସର ଅପରାହ୍ନରେ ଜିଇଁବା ପାଇଁ ସଂଘର୍ଷ କରୁଛନ୍ତି। ଘରଟିଏ ନଥିବା ବେଳେ ସରକାରୀ ଯୋଜନା ବି ଅପହଞ୍ଚ। ଏଇଭଳି ସମୟରେ ବୃଦ୍ଧ ଦମ୍ପତିଙ୍କ ପାଖେ ଛିଡ଼ା ହୋଇଛି ନିଆଳି ହାଇସ୍କୁଲ ପୁରାତନ ଛାତ୍ର ସଂଗଠନ। ମାସେ ଭିତରେ ସଂଗଠନର ସଦସ୍ୟମାନେ ଦମ୍ପତିଙ୍କ ପାଇଁ ନିର୍ମାଣ କରିଛନ୍ତି ଘରଟିଏ। କେବଳ ସେତିକି ନୁହେଁ, ଉଭୟଙ୍କ ପାଇଁ ନୂଆ ଲୁଗା ସହ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। କୁମାର ଭୋଇ ଯେଉଁମାନଙ୍କୁ ଆଜି ଆମେ ରୋଷା ତରଫରୁ ସାହାଯ୍ୟ ସହାନୁଭୂତି ଦେଲୁ, ସେ ଗୁହାଳରେ ହିଁ ଶୁଅନ୍ତି। ତାଙ୍କ ଗାଈ ପାଞ୍ଚଟି ଗାଈ ଖାଇବାକୁ ପାଇଁ ହଣ୍ଡଣ ହେଉଛନ୍ତି, ତାଙ୍କର ପିଲା ନାହାନ୍ତି, ପୁଅ ନାହିଁ, ଝିଅ ମରିଯାଇଛି, ପୁଅ ମରିଯାଇଛି, ଏବଂ ସେ ଦୁଇ ଜଣ ଏକାନ୍ନ ପୁରା ରହିଛନ୍ତି। ଏବଂ ଆମେ ସେମିତି ବାଛି ବାଛିକି ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଖା ପାଇକି ଚାହିଁଲୁ। ଏବଂ ଆଜି ଏ ଯେଉଁ ଘରଟି ମୁଁ ଉଦ୍ଘାଟନ କଲି, ଏବଂ ନୋସା ତରଫରୁ ନୋସାର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଯେଉଁ ଓଲ୍ଡ ବଏଜ୍ ଆସୋସିଏସନ୍ ଅଛି ନିଆଳି ହାଇସ୍କୁଲର, ସେମାନେ ବହୁ ଚିନ୍ତା କରି ବିଭିନ୍ନ ପ୍ରକାର ସୋର୍ସରୁ ଯେଉଁ କଲେକ୍ସନ୍ କରିଛନ୍ତି ଏବଂ ଗୋଟେ ନିହାତି ଗରିବ ଲୋକକୁ ସାହାଯ୍ୟ କରିଛନ୍ତି, ଏଇଟା ସବୁଦିନ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଭାବରେ ଆମର ନୋସା ସହିତ ଅନ୍ୟ ବ୍ୟକ୍ତିମାନେ ସହଯୋଗ କରିଛନ୍ତି, ବଦାନ୍ୟ ବ୍ୟକ୍ତିମାନେ। ତାଙ୍କୁ ସେ ଦୀର୍ଘ ଦୁଇ ମାସ ତଳେ ଆମେ ଯାଇଥିଲୁ, ଅତି ଦୁଃଖରେ ଗୋଟେ ଗୁହାଳ ଭିତରେ ସେ ରହୁଥିଲେ, ଅତି ଦୁଃଖରେ ରହୁଥିଲେ, ପାଲ ଛିଣ୍ଡା ପାଲ ତଳେ ରହୁଥିଲେ। ଆମମାନେ ସମସ୍ତେ ବସି ଆଲୋଚନା କଲୁ ଯେ ନାହିଁ, ତାଙ୍କୁ ଗୋଟେ ଘର ଦେବା। ଆମେ ସମସ୍ତେ ଚିନ୍ତା କରି ତାଙ୍କୁ ଗୋଟେ ଆଜବେଷ୍ଟ ଘର ତାଙ୍କୁ ଯୋଗାଇ ଦେଇଛୁ, ବହୁତ ଖୁସି ଆମେ। ଦାରିଦ୍ର୍ୟତାର କଷାଘାତରେ ପେଶି ହେଉଥିଲେ ଦମ୍ପତି, ପଲିଥିନ୍ ତଳେ ପାଞ୍ଚ ହାତ ଜାଗା ଭିତରେ ଅତି ଦୁର୍ଦ୍ଦିନରେ ଦିନ କାଟୁଥିଲେ। ସେଇଠି ଶୋଇବା, ସେଇଠି ବସିବା, ସବୁକିଛି ସରକାରୀ ଯୋଜନାରେ ସୁବିଧା ପାଇଁ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, ହେଲେ ଆଜି ଯାଏ ସେମାନଙ୍କ କଥା କାହାରି କାନରେ ପଡ଼ିନି। ବର୍ଷ ଦିନେ ବହୁତ ଦୁଃଖରେ ଆମେ ଚଳୁଥିଲୁ, ଗୋଟାଏ ଘରେ ଆମେ ଚଳୁଥିଲୁ, ଗାଈ ଗୋରୁ ଆମେ ମଧ୍ୟ ସେଥିରେ ଥିଲୁ। ଏଇ ନିଶା ଆସିଛି, ଆମକୁ ଦେଖିଲେ, ଦେଖି ସାରିଲା ପରେ ସେଠୁ ସେ ବି ମଧ୍ୟ କାନ୍ଦି ପକାଇଲେ, ପରେ ତୁମେ ବ୍ୟସ୍ତ ହୁଅନି, ଆମେ ତୁମକୁ ଗୋଟିଏ ମାସ ଭିତରେ ଘର ତୋଳିନୁ ଆଜ୍ଞା, ଗୋଟିଏ ମାସ ଭିତରେ ସେ ଆମକୁ ଘର ତୋଳିନୁ ଆଜ୍ଞା, ଧନ୍ୟବାଦ ସେମାନଙ୍କୁ। ତେବେ ଅସହାୟଙ୍କ ପ୍ରତି ଛାତ୍ର ସଂଗଠନର ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।